ଆପଣ ଦେଖୁଛନ୍ତି ଶୁଭ୍ରାଂଶୁ ମୋଟିଭେସନାଲ। ଲୋକଙ୍କୁ ଡରିବା ଛାଡ଼ିଦିଅ। ଇଜ୍ଜତ ଉପରବାଲା ଦେଇଥାଏ, ଲୋକମାନେ ନୁହେଁ। ଲୋକେ କେବଳ ଦେଖାଣିଆ କହିଥାନ୍ତି। କଥା କେବଳ ସଂସ୍କାର ଓ ଆଦରର ହୋଇଥାଏ, ପରନ୍ତୁ ଯେଉଁ ମଣିଷ ଶୁଣିପାରେ, ସେ ଶୁଣାଇ ବି ପାରେ। ମୁଁ ଏହି ସମ୍ପୂର୍ଣ୍ଣ ଜୀବନରେ କେବଳ ଗୋଟିଏ ହିଁ କଥା ଶିଖିଛି। ଧନୀର ସରମଠାରୁ ଗରିବର ଇଜ୍ଜତ ଭଲ ହୋଇଥାଏ। ମୋତେ ତ ତିରସ୍କାର ଭଲ ଲାଗିଥାଏ, କିନ୍ତୁ ଦେଖାଣିଆ ଇଜ୍ଜତ ଦେଉଥିବା ଲୋକ ନୁହେଁ। କେବଳ ଏଇ କଥାର କାରଣରୁ ଆଜି ପର୍ଯ୍ୟନ୍ତ ମୁଁ କାହା ଆଗରେ ନଇଁ ନାହିଁ କି କାହାର ପାଦରେ ବି ପଡ଼ିକରି ସଫଳତା ପାଇବା ଠାରୁ ଭଲ ମୋତେ ନିଜ ପାଦରେ ଚାଲିକରି ହାରିଯିବାରେ ମଜା ଆସିବ। ପ୍ରକୃତିର ଗୋଟିଏ ଆଦାୟ ଥାଏ, ଯାହା ଦେବ ତାହା ତୁମ ପାଖରେ ବି ହିସାବ ହେବ। ହୁଏତ ତାହା ଧନ ହେଉ, ଇଜ୍ଜତ ହେଉ, ତିରସ୍କାର ହେଉ ବା ଭଲ ପାଇବା ହେଉ। ସେପରି ବି ମଣିଷର ଗର୍ବର ସାମର୍ଥ୍ୟ କେବଳ ସେତିକି ହିଁ ହୋଇଥାଏ, ନା କି ସେ ପ୍ରଥମ ଥର ନିଜେ ଗାଧେଇ ପାରେ, ନା ସେ ଶେଷ ଥର ନିଜେ ଗାଧେଇ ପାରେ। ଏବଂ ଏହି ଦୁନିଆର ସତ୍ୟତା କୁହାଯାଏ ତ କିଛି ଲୋକ ଚପଲ ଯେପରି ହୋଇଥାନ୍ତି, ସାଥୀ ତ ସେମାନେ ଦେଇଥାନ୍ତି, କିନ୍ତୁ ପଛରୁ ମଇଳା ଫିଙ୍ଗିଥାନ୍ତି। ନଇଁବାରେ ସମ୍ପର୍କ ଗଭୀର ହେବ ତ ନଇଁଯାଅ, କିନ୍ତୁ ସବୁଥର ଆପଣଙ୍କୁ ନଇଁବାକୁ ପଡ଼େ ତ ସେହିଠାରେ ରହିଯାଅ। ଜୀବନ ମୋତେ ଗୋଟିଏ ଜିନିଷ ଶିଖାଇ ଦେଇଛି, ନିଜ ନିଜଠାରେ ଖୁସି ରହିବା ଏବଂ ଅନ୍ୟ କାହାଠାରେ କୌଣସି ଆଶା ନ ରଖିବା। ଲୋକଙ୍କୁ ତ୍ୟାଗ କରିବାରେ ଡରନ୍ତୁ ନାହିଁ। ଡର କେବଳ ଏହି କଥାକୁ କି କୌଣସି ଲୋକର ହୃଦୟ ରଖୁ ରଖୁ ତୁମେ ନିଜକୁ ତ୍ୟାଗ କର ନାହିଁ। ମଣିଷକୁ ମଣିଷ ଧୋକା ଦିଏ ନାହିଁ, ପରନ୍ତୁ ସେଇ ଆଶା ହିଁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟଠାରେ ରଖିଥାଏ। ଏହା ହେଉଛି ମୋର ଶେଷ ବାକ୍ୟ ସେହିମାନଙ୍କ ପାଇଁ ଯିଏ ମୋତେ କମ୍ ଭାବିଥାନ୍ତି, ଯିଏ ଏହା ଭାବିଥାନ୍ତି କି ମୁଁ କିଛି ବି କରିପାରିବି ନାହିଁ, ଯିଏ ଏହା ଭାବିଥାନ୍ତି କି ମୋର ଜୀବନର କୌଣସି ବି ଲକ୍ଷ୍ୟ ନାହିଁ। ଗହଳିରେ ଠିଆ ହେବାର ଲକ୍ଷ୍ୟ ନୁହେଁ ମୋର। ଗହଳିରେ ଠିଆ ହେବାର ଲକ୍ଷ୍ୟ ନୁହେଁ ମୋର। ଗହଳିରେ ଠିଆ ହେବାର ଲକ୍ଷ୍ୟ ନୁହେଁ ମୋର, କିନ୍ତୁ ଗହଳି ଯାହା ପାଇଁ ଠିଆ ହୁଏ, ତାହା ହିଁ ମୋତେ ହେବାକୁ ହେବ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ friend, thanks for watching Subhranshu Motivational.